ଧର ଧାମନଗର। କ'ଣ କହିବେ, ଏଇ ଯେଉଁ ଆପଣଙ୍କର ଯେଉଁ ଦକ୍ଷିଣବାଡ଼ କେନାଲଟା, ଯେଉଁ ମେନ୍ କେନାଲଟା ହେଉଛି? ହଁ, ଏଇ ଯେଉଁ କାମ ହେଉଛି ଏଇଟା ନିମ୍ନମାନର କାମ କରାହେଉଛି। ତାପରେ ଏକରେ ପଳଖ ମରା ହେଇନି, କୌଣସି ପଳକ ମରା ହେଉନି। କେତେ ମିଟର କାମ ହେବ କି କ'ଣ ହେବ ଏଇଟା ଲୋକଲୋଚନକୁ ବି ଆସୁନାହିଁ। ତାପରେ ଦ୍ୱିତୀୟତଃ ନିମ୍ନମାନର ବାଲି ଚିପ୍ସ, ଯେଉଁ ବଡ଼ ଚିପ୍ସର କାମ ହେଉଛି। ରିଙ୍ଗ ଯେଉଁ ବନ୍ଧା ହେଇଛି, ରିଙ୍ଗ ମିନିମମ୍ 9 ଇଞ୍ଚ 10 ଇଞ୍ଚର ରିଙ୍ଗ ଗୋଟେ ଗୋଟେ ଦିଆହେଇଛି। ଆଉ ଏଇଟା ନିମ୍ନମାନର କାମ କରାହେଉଛି। ଆଉ ଆପଣ କ'ଣ ଚାହୁଁଛନ୍ତି? ଏଟାକୁ ତଦନ୍ତ କରାହେଉ। ଆଉ ନା, ଗୋଟେ ସରକାରଙ୍କର ଏଇଟା ମାନେ ଆଭିମୁଖ୍ୟ, ଗଭର୍ଣ୍ଣମେଣ୍ଟର ପଇସା ନୁହେଁ, ଏଇଟା ପବ୍ଲିକର ଟ୍ୟାକ୍ସ ପଇସାରେ କାମ ଚାଲିଛି। ଏତେ ନିର୍ମମାନ କାମ, ଗଭର୍ଣ୍ଣମେଣ୍ଟର ମାନେ ଯେଉଁ ଅଛି ପଇସା ନୁହେଁ, ଏଇଟା ପବ୍ଲିକର ପଇସା। ଆପଣ ଦେଖୁଛନ୍ତି ମାନେ ଯେଉଁ ଅଛି ନିର୍ମମାନ କାମ ଚାଲିଛି, କ'ଣ କହିବେ ସେ ବିଷୟରେ ସ୍ଥାନୀୟ ବାସିନ୍ଦା ହିସାବରେ? ନିମ୍ନମାନର ଆମେ ତ ଦେଖୁଛୁ, ନିମ୍ନମାନର କାମ ଚାଲିଛି। କେନାଲ ଡିଭିଜନ ଏଇଠୁ, କେନାଲ ଯୋଉ ଡିଭିଜନ ମାନେ ଅଫିସ ଏଇଠୁ 100 ମିଟର ଭିତରେ, 100 ମିଟର ଭିତରେ ଅଫିସଟା, ଅଫିସ ସାମ୍ନାରେ। ହଁ, ଅଫିସର ଆସୁଛନ୍ତି ନା? କାଇଁ, ଆମ ଦେଖିବା ଭିତରେ କୌଣସି ଅଫିସର କି ଯେଇ କେହି ଆସିନାହାନ୍ତି। ତାହେଲେ କ'ଣ ଚାହୁଁଛନ୍ତି ଆପଣ? ମାନେ ଯେଉଁ ଏଟା ଠିକ୍ ଭାବରେ କାମ କରାଯାଉ। ଶାନ୍ତନୁ କୁମାର ଜେନା। ଜୋର। କ'ଣ କହିବେ, ଯୋଉ ଦକ୍ଷିଣବାଡ଼ କେନାଲର ଯୋଉ କାମ ହେଉଛି? ଯେଉଁ 1 ନମ୍ବର କେନାଲ କାମ ହେଉଛି, ନିମ୍ନମାନ କାମ ହେଉଛି, କାମ ଠିକ୍ ହେଉନାହିଁ। କୌଣସି ଠିକାଦାର ବି ଦେଖା ନାହାନ୍ତି, ଜେଇ ବି ଦେଖା ନାହାନ୍ତି। ଆକୁ ତଦନ୍ତ କରାଯାଉ ୟାର ତୁରନ୍ତ। ମାନେ ଆପଣ କ'ଣ ନିମ୍ନମାନର କାହିଁ କହୁଛନ୍ତି? ଆଉ କହୁଛନ୍ତି କାମ ଠିକ୍ ଭାବରେ ହେଉନାହିଁ। କ'ଣ ମାନେ କ'ଣ ୟାର ରଡ୍ ସିମେଣ୍ଟ ଯେଉଁ ଦିଆହେବା କଥା ଭାଙ୍ଗ ମାପରେ ସେ ନାହିଁ। ରଡ୍ ଯୋଉ ଦିଆ ହେଇଛି, ଯୋଉ ପିଲରରେ। ଜାଲି ହେଇଛି, ସେ ଜାଲିଟା କେତେ ଇଞ୍ଚର ହବା କଥା? ଜାଲିଟା ସେ 6 ଇଞ୍ଚର ହବା କଥା, କେତେ ଇଞ୍ଚର? 8 ଇଞ୍ଚ 9 ଇଞ୍ଚ ହେଇଯାଉଛି। ଆଉ ଯୋଉ ଚିପ୍ସ ଦିଆ ହଉଛି? ଚିପ୍ସ ତାର ନିମ୍ନ ହିସାବରେ ଦିଆହେଉଛି, ଠିକ୍ ଭାବରେ ଦିଆହେଉନି। ବାଲି, ମାଟି ବାଲି କେବଳ ବାଲିର କାମ ଚାଲିଛି। 8 ଦିନ ପରେ ପୁଣି ଯୋଉ